ଜୟ ଜଗନ୍ନାଥ। ରକେଟ୍ ଗ୍ରୁପ୍ର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏସ୍ ପି। ଆଜି କଥା ହେବା, 2025 ସୁଦ୍ଧା ଭାରତ ହାଇପରସୋନିକ୍ କ୍ଷେପଣାସ୍ତ୍ରର ନିୟୋଜିତ କରାଯାଇ କରିପାରେ, ସମ୍ଭବତଃ ରୁଷିଆ ର ଡେମନଷ୍ଟ୍ରେସନ୍ ଯେମିତି ଜିରକନ୍ ଉପରେ ମଡେଲ ହେବା ୟୁଏସ୍ ରିପୋର୍ଟ କହିଛି। ଆଚ୍ଛା, ଆପଣମାନେ କଥା ହେବେ, ରୁଷିଆର ଯେଉଁ ସକ୍ସେସଫୁଲ୍ ମଡେଲ ରହିଛି ଜିରକନ୍ ପ୍ରୋଟୋଟାଇପ୍, ଆମ ଇଣ୍ଡିଆରେ ଏହା କ'ଣ ହେବ? ଇଏ ଦେଖୁଛନ୍ତି ଡେମନଷ୍ଟ୍ରେସନ୍ ଭେହିକିଲ୍। ଏ ଭେହିକିଲ୍ରେ ଅଲରେଡ଼ି ଏହାକୁ ପ୍ରଡକ୍ସନ୍ ଚାଲିଛି ଆଉ ସାଇଣ୍ଟିଷ୍ଟ ମାନେ ଅନବରତ ଚେଷ୍ଟା ଚଲେଇଛନ୍ତି। ଇଏ ହେଉଛି ଆମର ଯେଉଁ ଜିରକନ୍ର ପ୍ରୋଟୋଟାଇପ୍ ରଷିଆ ବନେଇଛି, କିନ୍ତୁ ଆମ ସହିତ କୋଲାବରେସନ୍ରେ, ରଷିଆ ଇଣ୍ଡିଆ କୋଲାବରେସନ୍ରେ ଏହା ବନାଯିବ ବ୍ରହ୍ମୋସ 2। ବ୍ରହ୍ମୋସ 1ର ଆପଣ ଦେଖିଥିଲେ, ଏହା ହାଇପରସୋନିକ୍ ରେସ୍ରେ ଆଗୁଆ ରହିବ। ହାଇପରସୋନିକ୍, ୱେଟ୍ ୱେଟ୍ ୱେଟ୍, ଆପଣମାନେ ଭାବୁଥିବେ ସୁପରସୋନିକ୍ ଜାଣିଛୁ, ଅଲ୍ଟ୍ରାସୋନିକ୍ ଜାଣିଛୁ, ଏ ହାଇପରସୋନିକ୍ ପାଇଁ ମୁଁ ବି କହି ରଖୁଛି, ମାର୍କ 3 ବା ଏ ଦେଖୁଛନ୍ତି ମାର୍କ 3 ବା ହାଇପରସୋନିକ୍ ହେଉଛି ବେଗର 3 ଗୁଣ କିମ୍ବା ଶବ୍ଦର 3 ଗୁଣରୁ ଅଧିକ ସ୍ପିଡ଼ରେ ଗତି କରିପାରେ। ଯଦି ଅଧିକ ସ୍ପିଡ଼ରେ ଗତି କରିପାରିବ, ତାକୁ ଟ୍ରେସ୍ କରିବା କେପାସିଟି ଏପର୍ଯ୍ୟନ୍ତ କୌଣସି ଦେଶ ଏହାକୁ ଡେଭଲପ୍ କରିପାରିନାହାନ୍ତି। ଏହାର ଯେଉଁ ରାଡାର ବା radio detection and ranging capacity, ଏପର୍ଯ୍ୟନ୍ତ ହାଇପରସୋନିକ୍ ମିସାଇଲକୁ ଟ୍ରେସ୍ କରିବାର କେପାସିଟି କେହି ଡେଭଲପ୍ କରିନାହାନ୍ତି। ଏବେ ବିକଶିତ ଦେଶ ଯେଉଁ ଜୁନ୍ 2019ରେ, ସେପ୍ଟେମ୍ବର 2020ରେ ମ୍ୟାକ୍ 6 ରେ ସ୍କାମ୍ ଜେଟ୍ରେ ପରୀକ୍ଷଣ କରାଯାଇଛି ବୋଲି ଆମେରିକାର ଏକ ରିପୋର୍ଟ ପ୍ରକାଶ କରିଛି। ଆଚ୍ଛା, ୟା ଭିତରେ ଦେଖିବା କେତେ ସତ କେତେ ମିଛ। ତେଣୁକରି ରୁଷିଆ ଇଣ୍ଡିଆ କୋଲାବରେସନରେ ବ୍ରହ୍ମୋସ 2ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେଣୁକରି ଭାରତର ପ୍ରତିରକ୍ଷା କିମ୍ବା ପ୍ରତିରକ୍ଷା ଅନୁସନ୍ଧାନ କେନ୍ଦ୍ର, ଆପଣମାନେ ଡିଆରଡିଓକୁ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଏହାଦ୍ୱାରା ଯେଉଁ HSTDV, ଆପଣମାନେ ଜାଣୁଥିବେ HSTDV ଯେଉଁ, ୟାର ଫୁଲ୍ ଫର୍ମ ହେଉଛି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍। ହେଲା, ଯେଉଁ ପ୍ରଥମେ ଯେଉଁ ହାଇପରସୋନିକ୍ ମିସାଇଲ୍ ଲଞ୍ଚ ହେବ, ତାର ଲଞ୍ଚ ଭେହିକିଲ୍ ବନିବା ନିହାତି ଆବଶ୍ୟକ, ଯିଏକି କେପାବିଲିଟି, ଷ୍ଟ୍ରଙ୍ଗ କେପାବିଲିଟି ରଖିପାରୁଥିବ ତାକୁ ଲଞ୍ଚ କରିବାର। ତେଣୁକରି ଆଗର ଲଞ୍ଚ ଭେହିକିଲ୍କୁ ଡେଭଲପ୍ କରାଯିବ, ତାପରେ ବ୍ରହ୍ମୋସ 2କୁ ଡେଭଲପ୍ କରାଯିବ। ତେଣୁ ୟା ବିଷୟରେ ଏକ ରିପୋର୍ଟ ଦିଆହେଇଛି ଯେ କି ଆଗର ଭେହିକିଲ୍ ଡେଭଲପ୍ କରିବା। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପରୀକ୍ଷଣ ଫାୟାରିଂ ବ୍ରହ୍ମୋସ 2 ହାଇପରସୋନିକ୍ କ୍ଷେପଣାସ୍ତ୍ର ତିଆରି ସହିତ ଜଡ଼ିତ ଥିଲା। ଏହି ନୂତନ ପରୀକ୍ଷଣ ବା ଭାରତୀୟ ଏନ୍ ୱାଇ ସେନାର ଦିବ୍ୟମାନ ବ୍ରହ୍ମୋସ ଜାହାଜ ବିରୋଧୀ କ୍ଷେପଣାସ୍ତ୍ରକୁ ପରିପୂର୍ଣ୍ଣ କରିବାର ସମ୍ଭାବନା ରହିଛି। ଜାହାଜ ବିରୋଧୀ, ଆପଣମାନେ ଜାଣୁଥିବେ, ବ୍ରହ୍ମୋସ 2 ଯଦି ଭଗବାନଙ୍କ ଜଗନ୍ନାଥଙ୍କ ଦେହରୁ ସକ୍ସେସଫୁଲି ରହିଲା, ତେଣୁ ଏହାକୁ ପରିପୂର୍ଣ୍ଣ କରାଯିବ କେଉଁଥିରେ ନା ଜାହାଜ ବିରୋଧୀ। ଆପଣମାନେ ଜାଣୁଥିବେ, ଜାହାଜ ବିରୋଧୀ ହୁଏତ ପାଣି ଜାହାଜ ହେଇପାରେ କିମ୍ବା ଉଡ଼ାଜାହାଜ ବି ହେଇପାରେ। ଆପଣମାନେ ଏମିତି ବହୁତ କିଛିରେ ଡିପ୍ଲୟ କରିବା କ୍ୟାପାବିଲିଟି ରଖୁଛି। ତେଣୁକରି ବ୍ରହ୍ମୋସ 2 ଯେଉଁ 2 ଗୁଣ ଓଭର ସ୍ପିଡ଼ରେ ଅଧିକ ବେଗରେ ପହଞ୍ଚିପାରେ, ଯଦି ଏହାର କ୍ୟାପାବିଲିଟି କ୍ଷମତା ବର୍ତ୍ତମାନ ଇଣ୍ଡିଆ ଯେଉଁ ଡିମାଣ୍ଡ କରିବ ବା ଡେଭଲପ୍ କରୁଛି ଜିରକନ୍ର ପ୍ରୋଟୋଟାଇପ୍, ଏ ଦେଖୁଛନ୍ତି ଜିରକନ୍, ଜିରକନ୍ର ପ୍ରୋଟୋଟାଇପ୍, ଏହା 600 କିଲୋମିଟର ରେଞ୍ଜରେ ରହିବ। 600 କିଲୋମିଟର ରହିବ। ଏହା 600ରୁ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ମେ ବି ଫାଷ୍ଟ ଷ୍ଟେଜରେ ଏହା 600 କିଲୋମିଟର ପର୍ଯ୍ୟନ୍ତ ହିଁ ସୀମିତ ରହିବ, ରୁଷିଆର ଜିରକନ୍ର ପ୍ରୋଟୋଟାଇପ୍। ତେଣୁକରି ରୁଷିଆ ଆଉ ଇଣ୍ଡିଆର କୋଲାବରେସନରେ ଏଇଟା ଷ୍ଟାର୍ଟ ହେଉଛି। ତେଣୁକରି କ'ଣ ପାଇଁ ଷ୍ଟାର୍ଟ ହେଉଛି ନା ଆମ ପଡ଼ୋଶୀ ଦେଶ ଚାଇନା ଗୋଟେ ଫାଇନାନ୍ସିଆଲ ଟାଇମ୍ ରିପୋର୍ଟରେ ଦେଖନ୍ତୁ, exclusive, China tested nuclear capability hypersonic missile in August। ଦେଖନ୍ତୁ, ଏହା ରିପୋର୍ଟ ହେଉଛି ଅକ୍ଟୋବର 17 2021ରେ, ଏହାକି ଲୁଚି ଛପି ଏକ ହାଇପରସୋନିକ୍ ମିସାଇଲ୍ ଡେଭଲପ୍ କରିଥିଲା, ଏହାକୁ ଟେଷ୍ଟ ମଧ୍ୟ କରିଥିଲା। ତେଣୁକରି ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏମିତି ଏକ କ୍ୟାପାବିଲିଟି ଥିଲା, ଏକ ସ୍ପେସ୍ ସଟଲ୍ ବା ସ୍ପେସ୍ ରକେଟରେ ରଖି ଏହାକୁ ଟେଷ୍ଟ କରିଥିଲା ଚାଇନା। ସେ ପୃଥିବୀର ଲୋୟର ଆର୍ଥ ଅରବିଟର ଦୁଇଥର ପରିକ୍ରମଣ କରିସାରିବା ପରେ ଟାର୍ଗେଟର କିଛି କିଲୋମିଟର ପୂର୍ବରୁ ଏହା ଡେଷ୍ଟ୍ରୟ ହେଇଯାଇଥିଲା। ଯଦି ଡେଷ୍ଟ୍ରୟ ହେଇଯାଇଥିଲା, କିଛି କିଲୋମିଟର ପୂର୍ବରୁ ଡେଷ୍ଟ୍ରୟ ହେଇଥିଲା, ମେ ବି ଚାଇନା ଏହାକୁ ପ୍ରତ୍ୟାଖ୍ୟାନ କରୁଛି, ଫିର୍ ବି ଆମେରିକାର ଗୁଇନ୍ଦା ରିପୋର୍ଟରୁ ଯାହା ଜଣାପଡ଼ିଛି କି କିଛି ସମୟ, ମାନେ ଟାର୍ଗେଟର କିଛି ସମୟ ପୂର୍ବରୁ ଏହା ଡେଷ୍ଟ୍ରୟ ହେଇଥିଲା ବା କିଛି ମାଇଲ ପୂର୍ବରୁ। ତେଣୁ ସେ ଯାହା ବି ହଉ, ଚାଇନା ଅଲରେଡ଼ି ଏହାକୁ ଡେଭଲପ୍ ଷ୍ଟେଜରେ, ଲାଷ୍ଟ ଷ୍ଟେଜରେ ମେ ବି ପହଞ୍ଚି ସାରିଲାଣି। ତେଣୁକରି ଯେହେତୁ ଚାଇନା ହେଉଛି ଆମ ଶତ୍ରୁ ରାଷ୍ଟ୍ର କିମ୍ବା ପ୍ରତିପକ୍ଷ ରାଷ୍ଟ୍ର, ଯଦି ଏହା ଡେଭଲପ୍ କରୁଛି, ବର୍ତ୍ତମାନ ଯେଉଁ ବିକଶିତ ଦେଶମାନେ ସବୁ ହାଇପରସୋନିକ୍ ରେସ୍ରେ ନିଜକୁ ଆଗୁଆ ରଖିଲେଣି, ତେଣୁକରି ନିହାତି ଭାରତ ଏ କ୍ଷେତ୍ରରେ ଆଗୁଆ ରହିବା ଆବଶ୍ୟକ। ତେଣୁକରି ଏହା ଇଏ ଇଣ୍ଡିଆ ରୁଷିଆର କୋଲାବରେସନରେ ବ୍ରହ୍ମୋସ 2ର ସଫଳ ପରୀକ୍ଷଣ କରିବ ବୋଲି ଆଶା କରାଯାଏ। ତେଣୁକରି thank you. ଆପଣ ଏଇଭଳି ଲଗାତାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you. Jay Jagannath.